ପିଲାମାନେ ଆଜି ଏକ ନୂଆ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। କବିତାର ନାଁ ହେଉଛି ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୋଧିରେ ତାହାର ସରିକିଏ। ପିଲାମାନେ, ଆଜିକାଲି ଭଳିଆ ସେତେବେଳେ ବିଦ୍ୟାଳୟ କି ସ୍କୁଲ ନଥିଲା। ଗାଁରେ ଚାଟଶାଳୀ ଥିଲା। ସେ ଚାଟଶାଳୀରେ ସେ ପିଲାଟି ଚାଟ ଥିଲା, ଅର୍ଥ ଶିଷ୍ୟ ଥିଲା। ସେଇ ପିଲାଟିର ବୁଦ୍ଧି ଅତି ପ୍ରଖର ଥିଲା। ସେ ଶ୍ରେଣୀରେ ପ୍ରଥମ ହେଉଥିଲା। ତାକୁ ସମସ୍ତ ଶିକ୍ଷକ, ସବୁ ପିଲାମାନେ, ସାଙ୍ଗସାଥିମାନେ ଭଲ ପାଉଥିଲେ। ଏପରିକି ଗାଁର ଆଖପାଖ ଲୋକମାନେ ମଧ୍ୟ ତାକୁ ବହୁତ ସ୍ନେହ କରୁଥିଲେ। ହଁ ପିଲାମାନେ, ଆଜିକାଲି ତୁମମାନଙ୍କୁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, କିନ୍ତୁ ସେତେବେଳେ ଶିକ୍ଷକଙ୍କୁ ଅବଧାନ କୁହାଯାଉଥିଲା। ତେଣୁ ଅବଧାନ ମଧ୍ୟ ତାକୁ ଭାରି ଭଲ ପାଉଥିଲେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ପିଲାମାନେ, ଆଜିକାଲି ଯେଉଁ ବାତ୍ୟା ପବନ କଥା କହୁଛ, ଲଘୁଚାପ କଥା କହୁଛ, ସେତେବେଳେ ଲଘୁଚାପ ବର୍ଷାକୁ ଝଡ଼ି ବୋଲି କୁହାଯାଉଥିଲା। ଅର୍ଥାତ୍ 3-4 ଦିନ ଲଗାତାର ବର୍ଷା ହେଲା ପରେ ସେ ବର୍ଷା ଛାଡ଼େ। ଅର୍ଥାତ୍ ସେଇ ଝଡ଼ି ଛାଡ଼ିଲା ପରେ ସେ ଦିନେ ପିଲାଟି, ସେଇ ଯେଉଁ ପିଲାଟି, ଡଲ୍ ଡଲ୍ ପିଲାଟି ଚାଟଶାଳୀକୁ ପାଠ ପଢ଼ିବା ପାଇଁ ଯାଉଥିଲା। ସେତେବେଳେ ରାସ୍ତା ଆମ ଏବେ ଭଳିଆ କଂକ୍ରିଟ ବା ପିଚୁ ନଥିଲା, ପକ୍କା ନଥିଲା, ଅଥବା କାଦୁଅ ରାସ୍ତା ଥିଲା। ତେଣୁ କାଦୁଅ ରାସ୍ତା ଗଲାବେଳେ ତାର ଗୋଡ଼ଟି ଅସାବଧାନତା ହେତୁ ଖସିଗଲା ଏବଂ ସେ କାଦୁଅରେ ମୁହଁ ମାଡ଼ିକି ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତର ନକରି, ଆସିଅଛି ହୋଇ ତରତର। ଜାଣିଲ ପିଲାମାନେ, ତୁମେ ଆଜିକାଲି ଯଦି ହଠାତ୍ କାଦୁଅ ହୋଇଯାଉଛ ବା ବର୍ଷାରେ ଭିଜି ଯାଉଛ, ସ୍କୁଲ ଗଲାବେଳେ ତୁମମାନେ ସିଧାସଳଖ ଘରକୁ ଫେରି ଯାଉଛ। କିନ୍ତୁ ସେ ପିଲାଟି କ'ଣ କଲା, କାଦୁଅ ସରସର ହେଇ ମଧ୍ୟ ସେ ତାର ଯେଉଁ ସ୍କୁଲ, ଆଜିକାଲି ସ୍କୁଲ କହୁଛେ, ସେତେବେଳେ ଆମେ କହୁଥିଲେ ଚାଟଶାଳୀ, ସେ ଚାଟଶାଳୀକୁ ସେ ଯାଇଛି। ଚାଟଶାଳୀ ପହଞ୍ଚିଲା ପରେ ଗୁରୁଜୀ ତା ଦେହକୁ ଦେଖିଲେ ଯେ ପିଲାଟି କାଦୁଅ ସରସର ହେଇଛି, ତଥାପି ସେ ତାର ଚାଟଶାଳୀକୁ ସେ ଆସିଛି। କାରଣ ସେ ପିଲାଟିର ପାଠ ପଢ଼ିବାରେ ଅତି ଆଗ୍ରହ ଥିଲା। ତେଣୁ ପାଣି କାଦୁଅକୁ ସେ ଏତେ ଖାତିର ନ କରିକି ସେ ଅବଧାନ ପାଖକୁ, ଚାଟଶାଳୀକୁ ପାଠ ପଢ଼ିବା ପାଇଁ ଚାଲି ଆସିଛି। ୟା ପରପଦରେ ଆମେ ଦେଖିବା, ପଚାରିଲେ ଗୁରୁ ଏକି ହେଲା, ଏତେ ଶାଳୀ ତୋତେ କିଏ କଲା? ପିଲାଟି କହିଲା, ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଗୁରୁଜୀ ପିଲାଟିକୁ ଦେଖିଲେ ଯେ ସେ କାଦୁଅ ସରସର ହେଇଛି। ତେଣୁ ସେ ପିଲାଟିକୁ ପଚାରିଲେ, ଆରେ ବାପ, ତୋ ଅବସ୍ଥା କିଏ କଲା? ପିଲାଟି କହିଲା, ନାଇଁ ଗୁରୁଜୀ, ମୋ ଅବସ୍ଥା କେହି କିଛି କରିନାହାନ୍ତି। ମୁଁ ତରତର ହୋଇ ଆସିଲା ବେଳେ କାଦୁଅ ରାସ୍ତାରେ ମୋ ଗୋଡ଼ ଖସିଗଲା, ମୋ ଦେହ କାଦୁଅ ସଲବଲ ହେଇଗଲା। ୟା ପରେ ପଦରେ ଦେଖିବା, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ, ଗାଁ ଦାଣ୍ଡ କଲେ ସମତୁଲ। ତାପରେ ଦଶହରା ଛୁଟି ହେଲା, ସ୍କୁଲ ଛୁଟି ହେଇଗଲା। ସବୁ ପିଲାଙ୍କୁ ସେ ଡୋଲ ଡୋଲ ପିଲାଟି ଡାକିଲା ଏବଂ ବୁଝେଇଲା ଯେ ଏଇ ଗାଁ ରାସ୍ତାଟି କାଦୁଅ ପଚପଚ ହୋଇଥିବାରୁ ଆମେ ଗଲାବେଳେ ଆମେ ପଡ଼ୁଛେ, ଅନ୍ୟମାନେ ବି ପଡ଼ୁଛନ୍ତି। ତେଣୁ ଆସ ସାଙ୍ଗମାନେ ସମସ୍ତେ ଏକଜୁଟ ହେବା, ବାଲିଗୋଡ଼ି ମାଟି ପକାଇକି ଖାଲ ଜାଗାକୁ ସମତଳ କରିବା, ଯାହାଫଳରେ ଆମେ ସୁରୁଖୁରୁରେ ଭଲରେ ରାସ୍ତା ଦେଇ ଯିବା। ଏବଂ ସେଇଆ ହିଁ ସେମାନେ କଲେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଲୋକମାନେ ଏସବୁ କାମ ଦେଖି, ସେ ଡଉଲ ଡାଉଲ ପିଲାର କାମ ଗୁଡ଼ିକୁ ଦେଖି, ସାଙ୍ଗମାନଙ୍କର କାମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାବା ହେଲେ। ଏବଂ ଏ କଥା ମଧ୍ୟ ସେ ଯାଇକି ଗୁରୁଜୀଙ୍କୁ କହିଲେ। ଗୁରୁଜୀ ସବୁ ପିଲାଙ୍କୁ ଡକେଇଲେ ଏବଂ ବୁଝେଇଲେ ଯେ ଏଇ ପିଲାଟି ଯେଭଳି ସାଙ୍ଗମାନଙ୍କୁ ଡକେଇ ଗାଁ ରାସ୍ତାକୁ ସମତୁଲ କରିଛି, କେବଳ ଗାଁ ରାସ୍ତା ସମତୁଲ ନୁହେଁ, ଜନମଙ୍ଗଳ କାମ ଯଦି ଆମେ କରିବା, ତାହେଲେ ଦୁନିଆରେ ଆମେ ନିଶ୍ଚୟ ଦିନେ ବଡ଼ ହେବା, ନାଁ କମେଇବା। ତେଣୁ ଆମେ ସମସ୍ତେ ଏଭଳି କାମ କରିବା ଉଚିତ, ଜନମଙ୍ଗଳ କାମ କରିବା ଉଚିତ। ୟାର ପରବର୍ତ୍ତୀ ପଦ ଦେଖିବା, ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଦୋଷ ରଖିଗଲା। ପିଲାମାନେ, ତୁମେ ଯେଉଁ ଫଟୋଟି ଦେଖୁଛ, ଇଏ ହେଉଛନ୍ତି ସେଇ ମଧୁ ବାରିଷ୍ଟର। ସେଇ ପିଲାଦିନର ଡଉଲ ଡଉଲ ପିଲା, ସେଇ ଗାଁ ଚାଟଶାଳୀର ପିଲା, ଯିଏକି ତାର ସାଙ୍ଗସାଥିକୁ ମେଳ କରି ଗାଁ ଦାଣ୍ଡ ସମତୁଲ କରିଥିଲା, ବିଭିନ୍ନ ଜନମଙ୍ଗଳ କାମ କରିଥିଲା। ସେଇଦିନେ ପାଠ ପଢ଼ିଲା, ବଡ଼ ଲୋକ ହେଲା
ଏବଂ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓକିଲ ହୋଇପାରିଲେ, ଯିଏକି ସାରା ଜୀବନ ଓଡ଼ିଆ ଜାତି ପାଇଁ ନାଁ ରଖିଗଲେ ଏବଂ ସାରା ଦେଶରେ, ସାରା ଭାରତରେ ଓଡ଼ିଶାର ନାମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖିଗଲେ। ସେହି ହେଉଛନ୍ତି ମଧୁ ବାରିଷ୍ଟର, ଯାହାଙ୍କ ବିଷୟରେ ଆମେ ଅଧିକା ଉଚ୍ଚ ଶ୍ରେଣୀରେ ପଢ଼ିବା ଏବଂ ଜାଣିବା। ଏହାର ପରବର୍ତ୍ତୀ ପଦଟି ହେଲା, କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ପିଲାମାନେ, ସେଇ ଡଉଲ ଡାଉଲ ପିଲାଟି ବଡ଼ ହୋଇ ମଧୁ ବାରିଷ୍ଟର ହେଲା ଏବଂ ଓଡ଼ିଆ ଜାତିର କାନେ କାନେ କହିଗଲା ଯେ ହେ ଓଡ଼ିଆ ଜାତି, ଆଉ କେତେ ଦିନ ତୁ ସୁପ୍ତ ଭାବରେ ଶୋଇଥିବୁ, କେତେ ଦିନ ତୁ ଏଇଭଳି ନିଜକୁ ଅକର୍ମା ବୋଲି ଭାବୁଥିବୁ, କେତେ ଦିନ କହିବୁ ଯେ ମୋ ଭାଗ୍ୟରେ ଏଇଆ ଥିଲା। ନାଇଁ, ଭାଗ୍ୟ ମଣିଷ ଗଢ଼େ, ତେଣୁ ତୁମେ କର୍ମଯୋଗୀ ହୁଅ, କର୍ମ କର, ତାହେଲେ ତୁମେ ଯାହା ଚାହିଁବ ତାହା କରିପାରିବ। ଏବଂ ସେ ଓଡ଼ିଆ ପାଇକମାନଙ୍କ କଥା, ସାଧବ ପୁଅଙ୍କ କଥା ସବୁ ମନେ ପକାଇ ଦେଇ ସେ ଓଡ଼ିଆ ଜାତିକୁ ଉଠେଇଲେ ଏବଂ ସଜାଗ କରାଇଲେ, ସକ୍ରିୟ କରାଇଲେ ଯେ ତୁ ଚାହିଁଲେ ତୋର ଭାଗ୍ୟ ତୁ ନିର୍ମାଣ କରିପାରିବୁ। ଏହାପରେ ଆମେ ଶେଷ ପଦ ଦେଖିବା। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା କିଣି। ତାହେଲେ ପିଲାମାନେ, ସେଇ ମଧୁ ବାରିଷ୍ଟର, ଯିଏକି ଦିନେ ଡଉଲ ଡଉଲ ପିଲା ଥିଲେ, ଗାଁ ଚାଟଶାଳୀରେ ପଢ଼ୁଥିଲେ ଏବଂ ରାସ୍ତାକୁ ସମତୁଲ କରିଥିଲେ ସାଙ୍ଗମାନଙ୍କୁ ନେଇ, ନୂଆ ନୂଆ ଜାଗରଣ ସୃଷ୍ଟି କଲେ, ଓଡ଼ିଆ ଜାତିକୁ ସକ୍ରିୟ କରାଇଲେ ଏବଂ ପୂର୍ବପୁରୁଷ କଥା ତାକୁ କହି ତାକୁ ସକ୍ରିୟ କରାଇଲେ ଏବଂ ଏଭଳି ହେଲା ଯେ ଏଇ ଓଡ଼ିଆ ଯିଏ ଦିନେ ଡରୁଥିଲା, ସିଏ ତାର ନୂଆ ଜୀବନ ଗଢ଼ିଲା ଏବଂ ମଧୁବାବୁ ଦେଖାଇଥିବା ଆଲୋକିତ ରାସ୍ତାରେ ଅଗ୍ରସର ହେଲା ଏବଂ ନିଜକୁ ସ୍ୱତନ୍ତ୍ର ମଣିପାରିଲା ଏବଂ ଓଡ଼ିଆର ଗୌରବ ମଧ୍ୟ ରଖିପାରିଲା।